ନିମାପଡ଼ା ଏପି ନ୍ୟୁଜ୍। ନିମାପଡ଼ା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦହିଜଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ବିଜୟ ନଳିନୀ ଦେଇଙ୍କୁ ଆଜି ଦହିଜଙ୍ଗ ସ୍କୁଲ ପକ୍ଷରୁ ଉତ୍ସବ ଆୟୋଜନ କରାଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଘ ଉପଦେଷ୍ଟା ଗଙ୍ଗାଧର ପତିଙ୍କ ସଭାପତିରେ ଅନୁଷ୍ଠିତ ସମାରୋହରେ ପ୍ରାକ୍ତନ ସହ ଶିକ୍ଷାମଣ୍ଡଳ ଅଧିକାରୀ ସରୋଜିନୀ ମିଶ୍ର, ଶିକ୍ଷାବିତ୍ ମହାଦେବ ମିଶ୍ର, ପ୍ରାକ୍ତନ ସହମଣ୍ଡଳ ଅଧିକାରୀ ସୀମାନ୍ତ କୁମାର ରଥ, ପ୍ରାଥମିକ ଶିକ୍ଷକ ସଂଘ ଉପଦେଷ୍ଟା ତିଳୋତ୍ତମା ଦାସ, ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ କଲ୍ୟାଣ କୁମାର ସ୍ୱାଇଁ, ନାଗବସ୍ତା କ୍ଲଷ୍ଟର ସଂଯୋଜକ ଜାନକୀଲତା ମୁଦୁଲି, ସ୍କୁଲ ଶିକ୍ଷକ ନକୁଳ ମହାରଣା ପ୍ରମୁଖ ଯୋଗଦେଇ ଅବସର ନେଉଥିବା ଗୁରୁମା ବିଜୟ ନଳିନୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ବିଶେଷ ଅତିଥି ଭାବେ ଦୁଇ ଜଣ ବିଚାରପତି ସତ୍ୟନାରାୟଣ ଦାସ ଓ ସ୍ଥିତପ୍ରଜ୍ଞା ଅମୃତା ତନ୍ୟା ଯୋଗ ଦେଇଥିଲେ। ଦହିଜଙ୍ଗ ଉପରା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କନକଲତା ସାହୁ ଧନ୍ୟବାଦ ଜଣାଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଅବସର ସଭାରେ ଗୁରୁମାଙ୍କୁ ବିଦାୟକାଳୀନ ଶୋଭାଯାତ୍ରା କରି ପ୍ରିୟ ଗୁରୁମାଙ୍କୁ ଘର ପର୍ଯ୍ୟନ୍ତ ନେଇଥିଲେ। ମା ତଥା ଆପଣଙ୍କର ଶିକ୍ଷୟିତ୍ରୀ ବିଜୟ ନଳିନୀଙ୍କର ଅବସରର ତାଙ୍କର ଉତ୍ସବ ପାଳନ ନିମନ୍ତେ ଏବଂ ମୁଁ ଏହି ଅବସରରେ କହିବାକୁ ଚାହେଁ ଯେ ମାନବ ଜୀବନ ନୁହଁ କେବଳ ବର୍ଷ, ମାସ, ଦିନ, ଦଣ୍ଡ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁଁ ଯାହା ମାଙ୍କୁ ଦେଖିଛି, ଜାଗିରି ଠାରୁ ଆରମ୍ଭ କରି ଅସ୍ତରଙ୍ଗର ଉଦୟପୁର ଏବଂ କୁଶିକଣା, କାଜିପାଟଣା, ଏଇସବୁ ସ୍କୁଲ ମୁଁ ନିଜେ ଯାଇଛି ମାଙ୍କ ସହିତ ଛୋଟ ଛୁଆ ଥିବାବେଳେ। ତ ସେଇ ସମୟଠାରୁ ମୁଁ ଦେଖି ଆସିଛି ତାଙ୍କ ଛାତ୍ର ବତ୍ସଳତା ଏବଂ କୁନି କୁନି ଛୁଆମାନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଥାଏ। ମୁଁ ସେଇଟା 15 ବର୍ଷ, 20 ବର୍ଷ ପୂର୍ବରୁ ଦେଖିଛି। ତ ସେ ତାଙ୍କର କର୍ତ୍ତବ୍ୟ ପ୍ରତି ମଧ୍ୟ କେବେ ହେଲେ ଅବହେଳା କରିନାହାନ୍ତି ଏବଂ ସଦାସର୍ବଦା ଚେଷ୍ଟା କରିଛନ୍ତି, ନିଜର ସ୍ୱାସ୍ଥ୍ୟଗତ ଅସୁବିଧା ସତ୍ତ୍ୱେ ପିଲାମାନଙ୍କର ଯେଭଳି ପାଠପଢ଼ାରେ ବ୍ୟାହତ ବା ବ୍ୟାଘାତ ନ ହେବ, ସେଥିପାଇଁ ସେ ଯତ୍ପରୋନାସ୍ତି ଉଦ୍ୟମ କରିଆସିଛନ୍ତି। ନଳିନୀ ଦେଇ। ମୁଁ 15 ବର୍ଷ ହେଲା ଏଇ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲି ଆଉ ଆଜି ତ ମୋର ସେବା ନିବୃତ୍ତରେ ରହିଲି। ଆଉ ଏ ବିଦ୍ୟାଳୟର ଉନ୍ନତି ପାଇଁ ପିଲାମାନଙ୍କ ସେବାରେ ତ ଲାଗି ଯାଇଥିଲି 15 ବର୍ଷ ହେଲା। ଏଇଠି ଯେଉଁ ଗ୍ୟାଦରିଂ ହେଇଛି, ଏଇ ଗ୍ୟାଦରିଂରୁ ଜଣାପଡ଼ୁଛି ପିଲାମାନଙ୍କର ଭଲ ପାଇବା, ଅଭିଭାବକମାନଙ୍କର ଭଲ ପାଇବା ଏଇଥିରୁ ସ୍ପଷ୍ଟ ବାରି ହେଇଯାଉଛି। ତ ମୁଁ ଯିଏ ସଫଳ କାର୍ଯ୍ୟ କରିଥାଏ, ତା ପାଇଁ ସମସ୍ତେ ସେମିତି ବାହାରନ୍ତି। ଏଇଟା ତ ଭଗବାନଙ୍କ ନୀତି ନିର୍ଦ୍ଧାରଣ କଥା। ଯିଏ ଭଲ କାମ କରିଥିବ, ତା ପାଇଁ ନିଶ୍ଚିତ ସମସ୍ତେ ଠିଆ ହେବେ। କିଛି କାର୍ଯ୍ୟ କାର୍ଯ୍ୟ ସେମାନେ ଜାଣିଥିବେ, ଅନୁଭବ କରିଥିବାରୁ ଆଜି ଏତେ ପରିମାଣର ଗ୍ୟାଦରିଂ ହେଇଛନ୍ତି। ଆଉ ବା କ'ଣ କହିବି? ଏଇଥିରୁ ତ ଆପଣମାନେ ଜାଣିପାରୁଥିବେ ସବୁ। ମୁଁ ଆଉ କ'ଣ ଅଧିକା କହିବି? ମୁଁ ଶ୍ରୀମତୀ କନକଲତା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦହିଜଙ୍ଗର ପ୍ରଧାନ ଶିକ୍ଷୟିତ୍ରୀ। ବିଜୟ ନଳିନୀ ଦେଇ ଆମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଥିଲେ। ସେ 28/2/2026 ତାରିଖ ଦିନ ଚାକିରିରୁ ଅବସର ନେଲେ। ସେ ଅତି ଦକ୍ଷ ଶିକ୍ଷକ, ଆଦର୍ଶ ଶିକ୍ଷକ। ସେ ଏତେ ସୁନ୍ଦର ଭାବରେ ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାନ୍ତି, ତାହା କହିହେବ ନାହିଁ। ତାପରେ ସେ କ'ଣ କରନ୍ତି, ପିଲାଙ୍କୁ ହସେଇ, ଖେଳେଇ, ନଚେଇ ସୁନ୍ଦର ଭାବରେ ପଢ଼ାନ୍ତି। ପିଲା କ'ଣ ଖାଇଲା ନ ଖାଇଲା, ସବୁ କଥା ସେ ଧ୍ୟାନ ଦିଅନ୍ତି। ପରିବେଶର, ସ୍କୁଲର ପରିବେଶ ପରିଷ୍କାର ପରିଷ୍କାର ଉପରେ ସେ ଗୁରୁତ୍ୱ ଦିଅନ୍ତି। ପିଲାଙ୍କର ନଖ ଦେଖାଠାରୁ ଆରମ୍ଭ କରି ପୋଷାକ ପରିଷ୍କାର ପରିଚ୍ଛନ୍ନ ସବୁ ଦେଖନ୍ତି। ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ସେ ଜଣେ ବହୁତ ଦକ୍ଷ ଶିକ୍ଷକ। ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ପର୍ବ, ବିଦ୍ୟାଳୟର ଯେତେ ପର୍ବପର୍ବାଣୀ, ଏମିତିକି ଜାନୁଆରୀ 26, ଅଗଷ୍ଟ 15ରେ ସେ ଗୀତ ଶିଖାନ୍ତି ପିଲାଙ୍କୁ। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜାରେ ମଧ୍ୟ ସେ ପିଲାମାନଙ୍କୁ ଶ୍ଲୋକ ଶିଖେଇ ପୁରା ସୁନ୍ଦର ଭାବରେ ସୃଷ୍ଟି କରନ୍ତି, ପରିବେଶଟିକୁ ସୁନ୍ଦର ଭାବରେ ସୃଷ୍ଟି କରନ୍ତି। ନମସ୍କାର, ମୋ ନାଁ ତୃପ୍ତିମୟୀ ପ୍ରଧାନ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ଗ୍ରହଣରେ ଯେଉଁ ଶିକ୍ଷୟିତ୍ରୀ ବିଦାୟ ନେଉଛନ୍ତି, ସିଏ ହେଉଛନ୍ତି ଆମମାନଙ୍କର ଅତି ପ୍ରିୟ ନଳିନୀ ଗୁରୁମା। ଆମେ ଯେତେବେଳେ ଛୋଟ ଥିଲୁ, ମାଆଙ୍କୁ ଆସିବାକୁ, ସ୍କୁଲକୁ ଆସିବାକୁ ମନ ନଥିଲା, ସେତେବେଳେ ଆମର ପ୍ରିୟ ନଳିନୀ ଗୁରୁମା ଆମକୁ ପାଠକୁ ଗୀତ ନାଚ ଟାଇପ୍ର ବୁଝେଇକି ଆମକୁ ସ୍କୁଲକୁ ଆସିବାକୁ ଆଗ୍ରହ କରୁଥିଲେ। ଆଜି ସେ ଆମଠାରୁ ବିଦାୟ ନେଉଛନ୍ତି। ତାଙ୍କ ସ୍ଥାନ କେବେ ପୂରଣ କରାଯାଇପାରିବ କି ନାହିଁ। ଆମେ ଯେତେବେଳେ କିଛି ଗୁରୁମାଙ୍କ ପାଇଁ ମୋ ଉପରକୁ ଆଙ୍ଗୁଠି ଉଠେଇବାକୁ ବି ସାହସ କରିନାହାନ୍ତି। ଆମେ ଯେତେବେଳେ ଯାହା ମାରପିଟ ଝଗଡ଼ା ହଉ, ଗୁରୁମା ଆମକୁ, ଗୁରୁମାଙ୍କ ପାଖକୁ ଅଭିଯୋଗ ନେଲେ ଗୁରୁମା ସବୁ ସମାଧାନ କରିଦିଅନ୍ତି। ଆଉ ଗୁରୁମା ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ନଳିନୀ ଗୁରୁମା।